ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବନେଇବି ଚିଲି କୋବି। ଦେଖନ୍ତୁ, କୋବିରେ କର୍ଣ୍ଣଫ୍ଲାୱାର ଆଉ ମଇଦା, ଅଦା ରସୁଣ ପେଷ୍ଟ ଗୋଳେଇକି ଥୋଇ ଦେଇଥିଲି। ଏପଟରେ ତା ସାଙ୍ଗକୁ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ଏପଟରେ ପିଆଜ, ଏପଟରେ ଧଣିଆ ପତ୍ର କାଟିକି ଚୁନ ଚୁନ କରି ରଖିଦେଇଛି। ଏବେ ମୁଁ କୋବି ଛାଣିଦେବି। ଛାଣି ଦେଇ ସାରିଲା ପରେ ତା ସାଙ୍ଗେ ସୋୟା ସସ୍, ତା ସାଙ୍ଗରେ ଚିଲି ସସ୍, ତା ସାଙ୍ଗରେ ଟମାଟୋ ସସ୍ ଟିକେ ଦରକାର, ଆଉ କିଛି ନାହିଁ। ତାପରେ ହେଇ ଦେଖନ୍ତୁ, ମୁଁ ଛାଣିକି ସବୁ ରେଡ଼ି କରିଦେଲି। ଏପଟରେ ଥୋଇଦେବି ଛାଣିକି କୋବିଟାକୁ। ତାପରେ ହେଇ ଦେଖନ୍ତୁ, ତାପରେ ଅଦା ଆଉ ରସୁଣ, କଞ୍ଚା ଲଙ୍କା ଛାଡ଼ିଦେଲି, ପିଆଜ ପକାଇଦେଲି, ତାପରେ କ୍ୟାପ୍ସିକମ୍ ପକାଇଦେଲି। ତାକୁ ଟିକେ ଖଡ଼ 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 କରି ଦେଇ ସାରିଲା ପରେ ସୋୟା ସସ୍ ଟିକେ, ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ ପକାଇ ତାକୁ ଖାଲି ଘାଣ୍ଟି ଦେଇ, ଲୁଣ ପକାଇ ଘାଣ୍ଟି ଦେଇ, ଘାଣ୍ଟି ଦେଇ, ଘାଣ୍ଟି ଦେଇ, ତାପରେ କୋବି ପକାଇଦେଲି। ତା ଦେହରେ କାଜୁ ବଟା ଦେଇଥିଲି ଆଗରୁ, ସେଇଟା ଦେଖେଇ ନଥିଲି। ତାପରେ ଧନିଆ ପତ୍ର ପକାଇକି ଆଉ ଗରମ ଭାତ କି ରୁଟି ସହିତ ଖାଇବେ, ପୁରା ମଜା ଆସିଯିବ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ବାଏ।